ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 66ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11ଗୋଟି ବିଭାଗର 12ଗୋଟି ପ୍ରସ୍ତାବ ଉପସ୍ଥାପିତ କରାଯାଇଥିଲା ଏବଂ ଏହି 12ଗୋଟି ପ୍ରସ୍ତାବକୁ କ୍ୟାବିନେଟ୍ ଆଲୋଚନା କରି ଆଜି ତା'ର ଆପ୍ରୁଭାଲ ଦେଇଛନ୍ତି, ସ୍ୱୀକୃତି ପ୍ରଦାନ କରିଛନ୍ତି। ସେହି ପ୍ରସ୍ତାବଗୁଡ଼ିକ ଉପରେ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ପ୍ରସ୍ତାବ ଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟର, ତାଙ୍କର ଇତିମଧ୍ୟରେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଗୁଡ଼ିକ ଜିଲ୍ଲା କ୍ୟାଡର ଥିଲା ତାକୁ ଡିଭିଜନାଲ କ୍ୟାଡରରେ ପରିଣତ କରାଯାଇଛି 8 ଜୁନ୍ 2023। ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ କ୍ୟାଡର ପରିବର୍ତ୍ତେ ତାକୁ ଡିଭିଜନାଲ କ୍ୟାଡର କରାଗଲା, ତା'ର ଯେଉଁ ଓଡ଼ିଶା ଲୋୟର ଏକ୍ସାଇଜ୍ ସର୍ଭିସ୍ ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଆଉ କଣ୍ଡିସନ୍ ଅଫ୍ ସର୍ଭିସ୍ ଅଫ୍ ଏକ୍ସାଇଜ୍ କନେଷ୍ଟବଳର ଯେଉଁ ରୁଲ୍ ଥିଲା 2023 ମସିହାର ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଆଜି ସେଇ ଯେଉଁ ପରିବର୍ତ୍ତନ କରାଗଲା, ଯେଉଁ ଆମେଣ୍ଡମେଣ୍ଟ ଅଫ୍ ଦି ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ସ ଅଫ୍ ସର୍ଭିସ୍ ଅଫ୍ ଏକ୍ସାଇଜ୍ କନେଷ୍ଟବଳ ରୁଲ୍ 23ର ଆମେଣ୍ଡମେଣ୍ଟକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମିତି ଓଡ଼ିଶା ସିଭିଲ୍ ସର୍ଭିସେସ୍ କମ୍ବାଇଣ୍ଡ କମ୍ପିଟିଟିଭ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରୁଲ୍ସ 1991, ଜିଏ ଡିପାର୍ଟମେଣ୍ଟ ଆଜି ତା'ର ଆମେଣ୍ଡମେଣ୍ଟର ପ୍ରସ୍ତାବ ମୁଭ୍ କରିଥିଲେ। ସେ ଆମେଣ୍ଡମେଣ୍ଟ ପ୍ରସ୍ତାବରେ କହୁଛି, ଆପଣମାନେ ଜାଣନ୍ତି ଓଡ଼ିଶାରେ ଓପିଏସ୍ସି ମାଧ୍ୟମରେ ଆମର କମ୍ବାଇଣ୍ଡ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହୋଇକି, ଯେଉଁଥିରେ ଓଏଏସ୍, ଓପିଏସ୍, ଓଡବ୍ଲ୍ୟୁଏସ୍ ଏମିତି ବିଭିନ୍ନ ସର୍ଭିସ୍ର ଲୋକମାନଙ୍କୁ ରିକ୍ରୁଟ୍ କରାହେଉଛି। ସେଇ ଯେତେ ଗୁଡ଼ିଏ ସର୍ଭିସ୍ ଥିଲା, ଆଜି ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆଉ 2ଗୋଟି ପଦବୀକୁ ମଧ୍ୟ ଯୋଡ଼ା ହୋଇଛି। ସେଇ 2ଗୋଟି ପଦବୀ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ଓପିଏସ୍ସି କମ୍ବାଇଣ୍ଡ କମ୍ପିଟେଟିଭ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମାଧ୍ୟମରେ କରିବ। ସେଇ 2ଟି ହେଉଛି ଆମର ହେଲା ଓଡ଼ିଶା ଟୁରିଜିମ୍ ସର୍ଭିସ୍, ତା'ର ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଅଲରେଡ଼ି ରାଜ୍ୟ ସରକାର ଆପ୍ରୁଭ୍ କରିସାରିଛନ୍ତି। ସେମିତି ଓଡ଼ିଶା କୋଅପରେଟିଭ୍ ଅଡିଟ୍ ସର୍ଭିସ୍, ତେଣୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ସର୍ଭିସ୍ ଏବଂ ଓଡ଼ିଶା କୋଅପରେଟିଭ୍ ଅଡିଟ୍ ସର୍ଭିସ୍ ମଧ୍ୟ ଯୋଡ଼ି ହେବ ଏବଂ କମନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ ଓପିଏସ୍ସି ଦ୍ୱାରା ଏହି ସେବାଗୁଡ଼ିକର ଅଧିକାରୀମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ।